ତିନୋଟି ଏଭଳି ଭୁଲ, ଯାହା ଶୋଇବା ସମୟରେ ଆପଣ ଭୁଲରେ ବି କରିବା ଉଚିତ ନୁହେଁ। ନମ୍ବର 1, ଯେତେବେଳେ ବି ଆପଣ ଶୋଇବାକୁ ଯାଆନ୍ତି, ନିଜ ପାଖରେ ପାଣି ରଖନ୍ତୁ ନାହିଁ। ପାଣି ଚାହେ ଗିଲାସରେ ହେଉ, ଗିନାରେ ହେଉ କିମ୍ବା ବୋତଲରେ ହେଉ, ପାଣିକୁ ନିଜ ପାଖରେ ରଖିବା ବନ୍ଦ କରିଦିଅନ୍ତୁ। କାରଣ ପାଣି ବ୍ରହ୍ମାଣ୍ଡର ନକାରାତ୍ମକ ଆତ୍ମା ଗୁଡ଼ିକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, ଯାହାଦ୍ୱାରା ଆପଣଙ୍କ ବେଡରୁମରେ ପ୍ରେତ ଆତ୍ମାଙ୍କର ବାସ ହୋଇପାରେ। ନମ୍ବର 2, ଯେତେବେଳେ ବି ଆପଣ ବାହାରକୁ ଯାଆନ୍ତି, ନିଜ ବିଛଣାକୁ ଭଲ ଭାବରେ ସଜାଡି ଯାଆନ୍ତୁ ନାହିଁ। ବିଛଣାକୁ ଅଲଗା ବଲଗା କରି ଯାଆନ୍ତୁ। କାରଣ ଆପଣ ଗଲା ପରେ ଯେଉଁ ବି ବାହାରର ଆତ୍ମା ଥିବେ, ସେ ଆପଣଙ୍କ ସଜା ହୋଇଥିବା ବିଛଣାରେ ଶୋଇଯିବେ। ଆଉ ଯଦି ସେମାନଙ୍କୁ ସେଇଟା ପସନ୍ଦ ଆସିଗଲା, ତେବେ ସେମାନେ କେବେ ବି ଯିବେ ନାହିଁ। ନମ୍ବର 3 ସବୁଠାରୁ ଭୟଙ୍କର। ଯେତେବେଳେ ଆପଣ ଶୋଇଥିବେ, ନିଜ ପାଖରେ କୌଣସି ବି ଖାଲି ଚେୟାର ରଖି ଭୁଲରେ ବି ଶୁଅନ୍ତୁ ନାହିଁ। କିଛି ନା କିଛି ଚେୟାର ଉପରେ ନିଶ୍ଚୟ ରଖନ୍ତୁ, ଏମିତିକି ବ୍ୟାଗ୍ କିମ୍ବା ଅନ୍ୟ କୌଣସି ଜିନିଷ। କାରଣ ଖାଲି ଚେୟାରର ଅର୍ଥ ହଉଛି ଆପଣ କାହାକୁ ଆସି ସେଠାରେ ବସିବା ପାଇଁ ଡାକୁଛନ୍ତି। ଯେତେବେଳେ ରାତିରେ ଦୁଷ୍ଟ ଆତ୍ମା ମାନେ ବୁଲୁଥାନ୍ତି, ସେମାନଙ୍କୁ ବସିବା